মাই বেস্ট উইসেস টু মেট্রো টিভি ব্রো। অনেক লোক দেখন্তু এ টিভিকু এবং নিজের মতামত দিয়ন্তু এবং এই টিভির উত্তরাধিকারী উন্নতি পেই বি উইসেস দিয়ন্তু কামনা রাখ। ସମ୍ବାଦ ବିରୋଧରେ ହୋଇଥିବା ଇମ୍ଫା ଅଭିଯୋଗକୁ ମାନ୍ୟବର ଭାରତୀୟ ପ୍ରେସ୍ କାଉନସିଲ୍ ଖାରଜ କରିଦେଇଛନ୍ତି। ସମ୍ବାଦରେ ଗତ 2013 ଜୁଲାଇ 3 ଇମ୍ଫା ପୋସ୍କୋ କାରବାରକୁ ନେଇ ସମ୍ବାଦ ସମ୍ପାଦକଙ୍କ ବିରୋଧରେ ପ୍ରେସ୍ କାଉନସିଲିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସୁପାରିଶକୁ ପ୍ରେସ୍ କାଉନସିଲ୍ ଗ୍ରହଣ କରି ସମ୍ବାଦ ବିରୋଧରେ ଇମ୍ଫାର 2 ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଜୁଲାଇ 18 ସୁଦ୍ଧା ତଥ୍ୟ ଲୁଚାଇ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ହିତାଧିକାରୀମାନେ ନିଜର ରାସନ କାର୍ଡ ଫେରାଇବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି ସମୟ ସୀମାକୁ ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ଅନଲାଇନ୍ରେ ମିଳିବ ଚା, ଏଭଳି ସେବା ଯୋଗାଇ ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ କେତେଜଣ ସଫ୍ଟୱେୟାର ଇଞ୍ଜିନିୟର ଆରମ୍ଭ କରିଛନ୍ତି ପ୍ରୟାସ। ଏକକ.ଇନ୍ ନାମରେ ଏକ ଚା ୱେବସାଇଟ ଖୋଲିଛନ୍ତି। ଗୋଟିଏ କଲ୍ରେ 30 ମଧ୍ୟରେ ଘରେ ପହଞ୍ଚି ଯାଉଛି ଚା କପ୍। ଏ ନେଇ ବେଶ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଓଡ଼ିଶାରେ ଖୋଲିଲା କସ୍ମେଟିକ୍ ସର୍ଜରୀ କ୍ଲିନିକ୍। ଅତ୍ୟାଧୁନିକ ପଦ୍ଧତିରେ ସୌନ୍ଦର୍ଯ୍ୟ ଚିକିତ୍ସା ପାଇଁ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଜୟଦେବ ବିହାର ସ୍ଥିତ ହୋଟେଲ ମେଫେୟାର ନିକଟରେ ଖୋଲାଯାଇଛି। ଏହି ଉଦ୍ଘାଟନରେ ଅନେକ ଓଲିଉଡ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ଉତ୍ତର କୋରିଆ ପୁଣି ଥରେ କଲା ମିଜାଇଲ ପରୀକ୍ଷଣ। କୋରିଆର ପ୍ରାୟ ଦ୍ୱୀପର ପୂର୍ବ ସମୁଦ୍ର ଭାଗରୁ ଉତ୍ତର କୋରିଆ 3 ବାଲିଷ୍ଟିକ୍ ମିଜାଇଲର ପ୍ରକ୍ଷେପଣ କରିଛି। ଏହି ମିଜାଇଲ ସମୁଦ୍ରରେ ପ୍ରାୟ 500-600 କିଲୋମିଟର ଦୂରତା ଯାଏ ଯାଇଥିବା ଜଣାପଡ଼ିଛି। ବିହାରର ନକ୍ସଲ ପ୍ରବଣ ଜିଲ୍ଲା ଔରଙ୍ଗାବାଦର ଜଙ୍ଗଲରେ ନକ୍ସଲବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି। ନକ୍ସଲବାଦୀଙ୍କ ପକ୍ଷରୁ କରାଯାଇଥିବା ଏହି ଆଇଆଇଡି ବିସ୍ଫୋରଣରେ ସିଆର୍ପିଏଫ୍ର ପୋବରା ବାଲଟିଆନ୍ର ପ୍ରାୟ 12 ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଆହତ ହୋଇଛନ୍ତି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, ସିଆର୍ପିଏଫ୍ ସ୍କୋୟାର୍, ଭୁବନେଶ୍ୱର। ଫୋନ୍ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapists at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. ପାକିସ୍ତାନ ପରେ କାଶ୍ମୀର ଘଟଣାରେ ସ୍ୱର ଉଠାଇଲା ଚୀନ। କାଶ୍ମୀର ପ୍ରସଙ୍ଗରେ ପ୍ରାୟତଃ ଚୀନ କୌଣସି ମତବ୍ୟକ୍ତ କରିନଥାଏ, କିନ୍ତୁ କାଶ୍ମୀରରେ ଜାରି ରହିଥିବା ହିଂସାକୁ ନେଇ ଚୀନ ନିଜର ଚିନ୍ତା ପ୍ରକାଶ କରିଛି। ଅଭିନେତା ସଲମାନ ଖାନଙ୍କ ବିବାହକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲିଥାଏ। ତେବେ ତାଙ୍କ ପ୍ରଶଂସକମାନେ ସଲମାନଙ୍କ ବିବାହ ଖବର ପାଇବା ବେଶ ଉତ୍ସାହିତ ହୋଇଥାନ୍ତି। ସଲମାନ କହିଛନ୍ତି ଯେ 8 ନଭେମ୍ବରରେ ବିବାହ କରିବାକୁ ଯାଉଛନ୍ତି, ତେବେ ତାହା କେଉଁ ବର୍ଷର 8 ନଭେମ୍ବର ସଲମାନ ତାହା ସ୍ପଷ୍ଟ କରିନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଷ୍ଟେସନ୍ର କଳାବଜାରୀ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଓଡ଼ିଶା ଟେଲିଭିଜନ ସିନେ ପ୍ରାଇଭେଟ ଲିମିଟେଡ୍ର ସହପ୍ରବନ୍ଧକ କୁନାଲ କୁମାର ପଣ୍ଡା ଅଭିଯୋଗ ଦେଇଥିଲେ। ଲୋକମାନେ ପେନ୍ଡ୍ରାଇଭ୍ ଏବଂ ସିଡ଼ିରେ ଚଳଚ୍ଚିତ୍ରର କପି ରଖିଥିବା କୁନାଲ ଜାଣିବାକୁ ପାଇଥିଲେ। ଏନେଇ ସୂର୍ଯ୍ୟକାନ୍ତଙ୍କୁ ମନା କରିବାରୁ ତାଙ୍କ ନାମରେ ଅଭିଯୋଗ କରିଥିଲେ କୁନାଲ।
ରଜନୀକାନ୍ତ ଅଭିନୀତ କବାଲି 3 ଦିନରେ 200 କୋଟି ରୋଜଗାର କରିବ ବୋଲି ଫିଲ୍ମ ପ୍ରଯୋଜକ କହିଛନ୍ତି। ସୁଲତାନ ଠାରୁ 2 ଗୁଣାରୁ ଅଧିକ ହଲ୍ରେ ଏହା ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମର ଟିଜର ସୁଲତାନର ଟିଜରକୁ ମଧ୍ୟ ପଛରେ ପକାଇ ଦେଇଛି। ଅଗଷ୍ଟ 8 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରିଓ ଦୌଡ଼କୁ ଶୁଭକାମନା ଜ୍ଞାପନ କରାଯାଇଛି। ଏହି ଦୌଡ଼କୁ ଭାରତୀୟ ଅଲିମ୍ପିକ୍ ସଂଘ ପକ୍ଷରୁ ସଦ୍ଭାବନା ଦୂତ ସଲମାନ ଖାନ୍ ଏବଂ ବିଶିଷ୍ଟ ଗୀତିକାର ଏଆର୍ ରହମାନ ଶୁଭକାମନା ଜଣାଇଛନ୍ତି। ଭାରତୀୟ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟକ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କୁ ପୁଣି ମିଳିଛି ଜାତୀୟ ଦାୟିତ୍ୱ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏସୀୟ ଫୁଟବଲ କନଫେଡେରେସନ ପ୍ରତିଯୋଗିତା ଲାଗି 16 ବର୍ଷରୁ କମ୍ ଭାରତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି ଶ୍ରଦ୍ଧାଞ୍ଜଳିଙ୍କୁ। ପଞ୍ଚମ ଥର ପାଇଁ ପ୍ରଶିକ୍ଷକ ଦାୟିତ୍ୱ ମିଳିଛି ଶ୍ରଦ୍ଧାଞ୍ଜଳିଙ୍କୁ। ହିରୋ ଇଣ୍ଡିଆ ସୁପର ଲିଗ୍ ପୂର୍ବରୁ ଦିଲ୍ଲୀ ଡାଇନାମୋସରେ ଯୋଗ ଦେଲେ ମିଲନ ସିଂ ଓ ସୋରମ ପୋଇରେଇ। ସୋରମ ଜଣେ ଅଭିଜ୍ଞ ଗୋଲକିପର ଭାବେ ଆଇଏସ୍ଏଲ୍ରେ ପାଦ ଥାପିଥିବା ବେଳେ ମିଲନ ଜଣେ କୁଶଳୀ ମିଡ୍ଫିଲ୍ମର ଭାବେ ଜଣାଶୁଣା। ଆଶା କରୁଛି ସେମାନେ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇବେ। ନମସ୍କାର, ମୁଁ ପ୍ରୀତିରାଜ। ୱିଶ୍ କରିବି ଯେ ଯେଉଁ ମେଟ୍ରୋ ବ୍ୟୁରୋ ସାଟେଲାଇଟ୍ ଥ୍ରୁରେ ଆଜିକା ଡେଟ୍ରେ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ଏବଂ ମୋ ପାଖରେ ମଧ୍ୟ ହେଉଛି। ଏଭଳି ଗୋଟେ ଭିନ୍ନ ପଦକ୍ଷେପ ମେଟ୍ରୋ ନେଇଥିବାରୁ ସୋ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ଦେମ୍ ଆଣ୍ଡ ଆଇ ୱିଶ୍ ଯେ ଆଗକୁ ଆଗକୁ ଏହାର ଚାହିଦା ବଢ଼ୁଛି ଏବଂ ବଢ଼ିବା ବି ଦରକାର।